ସତ ଚଟକଣା। ମହିଳା ସମ୍ମାନ ର ଉଡିଲା ଧଜିଆ। ପୁଣି ଭାରରେ ଭୁଆ ହେଲେ ଗର୍ଭବତୀ, ଅଧା ବାଟରେ କରିଲେ ପ୍ରସବ। 24 ବର୍ଷ ସରକାରର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଏଡି ମା ପାଉଛି କଷଣ, ହେଲେ ସରକାର ମାରୁଛନ୍ତି ଭାଷଣ। ଲୋକେ ମାଗିଲେ ମୁଖ୍ୟଙ୍କୁ ଜବାବ, ଆମେ କଣ ଆପଣଙ୍କ ପରିବାରର ସଦସ୍ୟ ନୁହଁ କି? ଉଠିଲା ପ୍ରଶ୍ନ, ମୋ ସରକାର କାହା ପାଇଁ? ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ଆଦିବାସୀ ଅଧୁଷିତ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ପଞ୍ଚାୟତ ଲରେସ ଗାଁର। ଏ ଗାଁର ଗୁପ୍ତ ସାଉନ୍ତାଙ୍କ ସ୍ତ୍ରୀ ଦୀପ ସାଉନ୍ତାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲ ନିଆଯାଉଛି। ଗାଁକୁ ରାସ୍ତା ନଥିବାରୁ ଲୋକେ ଭାରରେ ମେଡିକାଲ ଅଭିମୁଖେ ନେଉଛନ୍ତି। ଜିଲ୍ଲା ସଦର ମହକୁମା ଠାରୁ ମାତ୍ର କେଇ କିଲୋମିଟର ଦୂରରେ ଅବସ୍ଥିତ ଲରେସ ଗାଁକୁ କିନ୍ତୁ ରାସ୍ତା ନାହିଁ, ଯାହାପାଇଁ ରୋଗୀଙ୍କୁ 5 କିଲୋମିଟର ପର୍ଯ୍ୟନ୍ତ ଭାରରେ ରୋଗୀଙ୍କୁ ନେବାକୁ ପଡ଼ିଲା। ଆଉ ତାହାଠାରୁ ଦୁଃଖ ବଳିଗଲା, ଅଧା ରାସ୍ତାରେ ମହିଳା ଜଣକ ସନ୍ତାନ ପ୍ରସବ କରିଲେ। ଆଉ ମା ଓ ଛୁଆ ଉଭୟଙ୍କୁ ଲୋକେ ଭାରରେ ମେଡିକାଲ ନେଇଥିଲେ। ଆଉ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ମୋ ସରକାର ନାରା ଦେଉଥିବା 24 ବର୍ଷର ସରକାରକୁ ଲୋକେ ମାଗିଛନ୍ତି ଜବାବ, ଆମେ କଣ ମୁଖିଆଙ୍କ ପରିବାରର ସଦସ୍ୟ ନୁହେଁ କି? ଆମର ଗାଁର ଗୋଟେ ମହିଳା ଜଣକ ଗର୍ଭବତୀ ଥିଲେ, ତାଙ୍କୁ ଖଟିଆରେ ନିଆଗଲା, ନେଲା ବେଳକୁ ବାଟରେ ତାର ପ୍ରସବ ହେଲା। ଆମ୍ବୁଲାନ୍ସ ମଧ୍ୟ ଆସିବା ପାଇଁ ଭଲ ରାସ୍ତା ନାହିଁ କି ଚାଲିଯିବା ପାଇଁ ମଧ୍ୟ, ସେ ରାସ୍ତା ଯେମିତି ଅଛି ଚାଲିଯିବା ପାଇଁ ମଧ୍ୟ ବହୁତ ଖରାପ, ସାଇକେଲରେ ମଧ୍ୟ ଯାଇ ହେବ ନାହିଁ, କୌଣସି ପ୍ରକାରରେ ଯିବାଟା ବହୁତ ଅସୁବିଧାରେ ଯିବା ଆସିବା କରୁଛୁ। ସେ ନଦୀ ସେପାରି ମୁର୍ଚିଗୁଡ଼ା ଏଠାରୁ 5 କିଲୋମିଟର ଦୂରରେ ନେଉଛୁ। ସରକାର ଭୋଟ ପାଇବା ପର୍ଯ୍ୟନ୍ତ ହଁ ସବୁ କରିଦେବୁ ସବୁ କରିଦେବୁ, ଏସ୍ ୱାଇ ଜେଡ୍ ବୋଲ ଦେବେ, କିନ୍ତୁ ଆଇଲା ଭିତରେ ଆଜି ସବୁ ଚିମ୍ବରା। ଭାରତୀୟ ନାଗରିକ ଅନୁସାରେ ଆମେ ବି ସୁବିଧା ପାଇବାର ହକ ଅଛି। ଆଉ ଥରେ ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ, ଏଠି କେମିତି ବିକାଶ ହୋଇଛି ବାଟବଣା। ନା ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ଅଛି, ନା ଯାତାୟତ ପାଇଁ ଭଲ ରାସ୍ତାଟିଏ ଅଛି। କେବଳ ଭୋଟ ସମୟରେ ଭୋଟ ନେଇଗଲା ପରେ ଲୋକ ପ୍ରତିନିଧିଙ୍କ କାମ ସରିଯାଏ। ଏଠି ପ୍ରଶ୍ନ, ମହିଳା ସମ୍ମାନର କଥା କହୁଥିବା ସରକାରରେ ଏ କି ପ୍ରକାର ମାଆକୁ ସମ୍ମାନ? ନଜର ପକାନ୍ତୁ ରାଜ୍ୟର ଏହି ବିଭିନ୍ନ ଅଞ୍ଚଳର ଦୃଶ୍ୟ ଉପରେ, କେମିତି ଭାରରେ ଭୁଆ ହେଉଛନ୍ତି ମା, ଚାରିଆଡେ ଜନନୀ ଯନ୍ତ୍ରଣା। ହେଲେ ଏଠି ବିଜ୍ଞାପନ ଲଗାଇ ବିକାଶର ବାହାସ୍ଫୋଟ ମାରୁଛନ୍ତି ସରକାର, ହେଲେ ବାସ୍ତବରେ ଏଠି ବିକାଶ ହୋଇଛି ବାଟବଣା। 24 ବର୍ଷର ସରକାରରେ ଲୋକେ ଭୋଗୁଛନ୍ତି ନାହିଁ ନଥିବା କଷଣ, ଏଠି ମା ପାଉଛି କଷଣ, ହେଲେ ସରକାର ମାରୁଛନ୍ତି ଭାଷଣ, ଯାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଗାଁରେ ରୋଡ୍ ନାହିଁ, ଯଦ୍ୱାରା କି ଆମ୍ବୁଲାନ୍ସ ଆସିପାରୁନାହିଁ। ଆମ ଗାଁରେ ଠିକ୍ରେ କିଛି ମେଡିକାଲ ସୁବିଧା ନାହିଁ, ଆମେ ବହୁତ ଅସୁବିଧାରେ ଅଛୁ। ଗତକାଲିରେ ଆମର ଜଣେ ମାଆଙ୍କର ଗର୍ଭବତୀ ଅବସ୍ଥାରେ ସେ ବାଟରେ ପ୍ରସବ କଲେ। ସୋ ୱି ଆର୍ ସୋ ଡିଫିକଲ୍ଟ ଇନ୍ ଆମର ଏରିଆରେ, ସୋ ପ୍ଲିଜ୍ କାଇଣ୍ଡଲି ଧ୍ୟାନ ଦିଅନ୍ତୁ ଆପଣମାନେ କି ଆମ ଗାଁରେ କିଛି, ମୁଁ ସରକାରଙ୍କୁ ନିବେଦନ କରୁଛି, ସୋ ହେଲ୍ପ ଆସ୍, ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସରକାର ଆଖି ବୁଝି ଦେଇଛନ୍ତି ଯାହା ଜଣାପଡ଼ୁଛି। ଏବଂ ଲରେସ୍ର କଥା ଯଦି କହିବି, ବିଗତ ବର୍ଷ ସେଇ ସେଠାକାର MLAଙ୍କର କିଛି ଲୋକ ହିଁ ସେଇ ଗାଁ ରାସ୍ତାକୁ କାମ କରିଥିଲେ, କିନ୍ତୁ ନିମ୍ନମାନର କାମ ହୋଇଥିବା ଯୋଗୁଁ କାମର ରାସ୍ତାର ଅବସ୍ଥା ଆଜି ଶୋଚନୀୟ। ବର୍ଷାରେ ମାଟି ଧୋଇ ହୋଇଯାଇଛି, ଗାଡ଼ି ରାସ୍ତା ମାନେ ଗାଁକୁ ଗାଡ଼ି ଯାଇପାରୁନାହିଁ, ଆମ୍ବୁଲାନ୍ସ ଯାଇପାରୁନାହିଁ, ଯାହାଫଳରେ ଆଜି ଏଇଭଳିଆ ଜନନ ଯନ୍ତ୍ରଣା। ବିଜ୍ଞାପନରେ ବିକାଶର ଗୋଲାପି ଚିତ୍ର ଦେଖାଇ ସରକାର ମାରୁଛନ୍ତି ବାହାସ୍ଫୋଟ, ହେଲେ ପ୍ରତିଦିନ ଅଟୋରେ ବାଟରେ ବେତା ଟୋକେଇରେ ରୋଗୀ କରୁଛନ୍ତି ପ୍ରସବ। ଏଠି ପ୍ରଶ୍ନ ଉଠୁଛି, କେବେ ଲାଗିବ ଏପରି ଅବ୍ୟବସ୍ଥାରେ ବ୍ରେକ୍? ଆଉ କଥାରେ ନୁହେଁ, କେବେ ସରକାର ବାସ୍ତବରେ ମହିଳାଙ୍କୁ ଦେବେ ସଠିକ ସମ୍ମାନ? ରଙ୍ଗପୁର ସହ ନାରାୟଣ ପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।